ପ୍ରଥମ ସବୁବେଳେ ପ୍ରଥମ, ଗୋଟିଏ ଜିନିଷ କେବେ ଦ୍ୱିତୀୟ ହୁଏ ନାହିଁ ମାଆ ବାପା, ଆଉ ଲାଇଫ୍ରେ ସବୁ ଜିନିଷ ଦ୍ୱିତୀୟ ହୋଇପାରିବ, ଦ୍ୱିତୀୟରେ ମଜା ନଥାଏ। ହୁଏତ ସାତ ବର୍ଷ ବିଳମ୍ବ ହୋଇଛି ଲଭ୍ ଫିବରକୁ, ହେଲେ ବି ତା ଭିତରେ ରଞ୍ଜନ ଅନ୍ୟ ସିନେମା ରିଲିଜ୍ ହୋଇଯାଇଛି, କିନ୍ତୁ ଲଭ୍ ଫିବରରେ ଯେତେବେଳେ ଗୋଟେ ଆର୍ଟିଷ୍ଟ, ମୁଁ କଳାକାର ହିସାବରେ କହୁଛି, ଯେଉଁ ଭଲ ପାଇବା ଥିବ ନା, ସେ ଭଲ ପାଇବାଟା ତୁମେ ଆଉ ଶହେଟା ଫିଲ୍ମ କଲେ ମିଳିବନି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସଚିକାନ୍ତ ଜେନାଙ୍କୁ ଆଣ୍ଡ ବିନି ପଟ୍ଟନାୟକଙ୍କୁ, ମୁନ୍ ଟିଭିକି, ଯେ ସିନେମାଟି ରିଲିଜ୍ କରିଛନ୍ତି ଏବଂ ଭଲ ପ୍ରେକ୍ଷାଳୟରେ ସିନେମା ସିନେପ୍ଲେକ୍ସରେ କରିଛନ୍ତି ଶ୍ରେୟା ସ୍ୱାତି ଏଠି। ତେଣୁ ମୁଁ ଧନ୍ୟବାଦ ଦେଉଛି ମୁନ୍ ଟିଭିକି ଯେ ବଢ଼ିଆ ହିସାବରେ ରିଲିଜ୍ କରିଛନ୍ତି। ଗୋଟେ କଳାକାରର ହିସାବରେ ମୁଁ କହିବି, ଯେତେବେଳେ ପ୍ରଥମ ଜିନିଷଟାକୁ ବହୁତ ଲୋଭ ଥାଏ, ସେ ହୁଏତ ଦଶ ବର୍ଷ ଲେଟ୍ ହେବ, କିନ୍ତୁ ଆଜି ଲଭ୍ ଫିବର ରିଲିଜ୍ ହେଇଛି, ଆଉ ଭିତରେ ଲୋକମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ରଞ୍ଜନ ପ୍ରତି ଯାହା ଅଛି ମୁଁ ଦେଖିସାରିଲିଣି। ରଞ୍ଜନ ଆଗକୁ ବହୁତ ଆଗକୁ ଯିବ ଆକ୍ସନ୍ ହିରୋ ହିସାବରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି, ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱ ସବୁ ଭୁଲିଯାଆନ୍ତି, କିନ୍ତୁ ମୋ ପାଇଁ ଏଇ ମୁଭି ହେଉଛି ଗୋଟେ ସିଡ଼ି ସଦୃଶ, ଯେଉଁଟାକି ମୁଁ ଯେତେ ଭଲ ମୁଭି କଲେ ବି ଏଇଟା ମୋ ପାଇଁ ପ୍ରଥମ ମୁଭି ଭାବରେ ମୁଁ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛି, ଯେଉଁଭଳି ଭାବରେ ମୁଁ କଷ୍ଟ କରିଛି, ସେଇଟା ମୁଁ ଆଜି ରିଅଲାଇଜ୍ କରୁଛି। ମୁଁ ଆଜି ଏତେ ଖୁସି, ଯେଉଁଟାକି ମୋର ପ୍ରଥମ ମୁଭି ଆଜି ରିଲିଜ୍ ହେଇଛି। ଆ ପୂର୍ବରୁ ଆପଣମାନେ ଜାଣିଥିବେ ଅରୁନ୍ଧତୀ ରିଲିଜ୍ ହେଇଥିଲା, ସେଇଟା ବି ସକ୍ସେସ୍ ହେଇଛି, ତାଦ୍ୱାରା ମୁଁ ପାଞ୍ଚ ପାଞ୍ଚଟା ଆୱାର୍ଡ ପାଇଛି। ତ ଏବେ ବି ଆମର ସୁଧାକର ବସନ୍ତ ଟୁନା ଭାଇଙ୍କର ମୁଭି, ଆମର ସଲାମ ଭୁବନେଶ୍ୱର ହେଭି ଆକ୍ସନ୍ ମୁଭି, ସେଇଟା ସୁଟିଂ ଚାଲିଛି, ଆଜି ସୁଟିଂ ବନ୍ଦ ଅଛି ଆମର ରିଲିଜ୍ ପାଇଁ। ତ ଯାହା ହଉ, ମୁଁ ଧନ୍ୟବାଦ ଦେବି ସଚି ଭାଇ ବିନି ଭାଇଙ୍କି, ବହୁତ ବର୍ଷ ପରେ ବି ଯାହା ହଉ ଏ ମୁଭି ଆଜି ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ଆର ପ୍ରଥମ ଯିଏକି ମୋତେ ଇନ୍ସପାୟର କରିଥିଲେ ଏଇ ମୁଭି କରିବା ପାଇଁ, ଆମର ପ୍ରଶାନ୍ତ ଭାଇ, ଯିଏକି ପ୍ରଶାନ୍ତ ମାର୍ଥା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯିଏକି ମୋତେ ଏଇ ଲାଇନ୍କି ଆଣିଛନ୍ତି। ମୁଁ ଦର୍ଶକ ବନ୍ଧୁମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ନିଶ୍ଚିତ ଆଗକୁ ମୋର ଏମ୍ ଜାରି ରଖିବି, ଆଉ ନିଶ୍ଚିତ ମୁଁ ଭଲ ମୁଭି କରିବି, ଯେଉଁଟାକି ଯେଉଁ ଏମ୍ରେ ମୁଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛି ଆଜ୍ ଏ ଆକ୍ସନ୍ ହିରୋ ଭାବରେ, ଡେଫିନେଟ୍ଲି ମୁଁ ପ୍ରୟାସ କରୁଛି ଗୋଟେ ଛୋଟିଆ କଳାକାର ଭାବରେ କେମିତି ଗୋଟେ ମାନେ ଆକ୍ସନ୍ ହିରୋ ଭାବରେ ସୁପ୍ରତିଷ୍ଠିତ ହେବା ପାଇଁ ଇଣ୍ଡଷ୍ଟ୍ରିରେ। ତ ମୁଁ ମୋ ଏମ୍ଟାକୁ ଜାରି ରଖିବି ଆଗକୁ ବହୁତ, ମାନେ ଯେମିତି ଆଜି ବହୁତ ଖୁସି ଲାଗୁଛି, ଆତ୍ମସନ୍ତୋଷ ମିଳୁଛି, ବହୁତ ଦିନ ପ୍ରତୀକ୍ଷିତ ପରେ ମୋ ପାଇଁ ବହୁତ କଷ୍ଟ କରାଯାଇଛି, ବହୁତ ମାନେ ଯେଉଁଟା କହନ୍ତିନି, ଯେତେବେଳେ ଓଡ଼ିଆ ଲୋକ ଓଡ଼ିଆ ମୁଭିକୁ ଦେଖିବା ପାଇଁ ଚାହୁଁନାହାନ୍ତି, ସେତେବେଳେ ଆମେ ଚେଷ୍ଟା କରୁଛୁ ଓଡ଼ିଆ ମୁଭିକୁ ଦର୍ଶକକୁ ଆମେ ଫେରାଇ ଆଣିବା ପାଇଁ, ସିନେମା ହଲ୍କୁ ଫେରାଇ ଆଣିବା ପାଇଁ, ସେଇଥିପାଇଁ ଆମର ପ୍ରୟାସ, ସେଇଥିପାଇଁ ଆମେ ବହୁତ ଗୁଡ଼ିଏ 8ଟି ଫିଲ୍ମ ଆମେ ଓଡ଼ିଆରେ ତିଆରି କରୁଛୁ, ଏବେ ଗୋଟେ ପରେ ଗୋଟେ ଆମେ ବର୍ତ୍ତମାନ ରିଲିଜ୍ କରିବା ପାଇଁ ଯାଉଛୁ। ଏଇଟା ବହୁତ ଦିନର ପ୍ରତୀକ୍ଷିତ, ଆଶା କରୁଛି ରଞ୍ଜନ ଆଉ ଆମର ବନ୍ଦନା ପରମାଣିକ ଯେଉଁ ଦୁଇ ଜଣ ଯୋଡ଼ିକୁ ଆମେ ନୂଆ ଭାବରେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଆଉ ନିଶ୍ଚିତ ବହୁତ ଭଲ ହୋଇଥିବ, ଲୋକ ଗ୍ରହଣ କରିବେ, ହଲ୍କୁ ଆସିବେ, ଦେଖିବେ, ଆମର ପ୍ରୟାସ ଲୋକଙ୍କୁ ହଲ୍କୁ ଫେରାଇ ଆଣିବା। ଏମିତି କେତେ ଗୁଡ଼ିଏ ମୁଭି ତିଆରି କରୁ ଯେଉଁଟାକି ଲୋକଙ୍କୁ ହଲ୍କୁ ଫେରାଇ ଆଣିବୁ, ଆଉ ନୂତନ ଭାବରେ ଯେଉଁ ଡାଇରେକ୍ଟର ଚନ୍ଦନ ଜାନା ତାଙ୍କର ସବୁ ପ୍ରକାର ପରାକାଷ୍ଠା ଦେଇକି ଫିଲ୍ମଟି ତିଆରି କରିଛନ୍ତି, ତାଙ୍କର ଜୀବନର ସମସ୍ତ ଅନୁଭୂତିକୁ ସେ ଲଗାଇ ଦେଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଶା କରୁଛି ଓଡ଼ିଆ ଦର୍ଶକ ଦେଖି ନିଶ୍ଚୟ ଭଲ ପାଇବେ ଏବଂ ସିନେମା ହଲ୍କୁ ଆସି ଦେଖିବା ପାଇଁ ଚେଷ୍ଟା କରିବେ, ଏତିକି ମୁଁ କାମନା କରିବି। ଆଜି ମୁଭି ରିଲିଜ୍ ହୋଇଛି, ବହୁତ ଖୁସି ଲାଗୁଛି, ବହୁତ କଷ୍ଟ, କରୋନା ପାଇଁ ବି ଟିକେ ଲେଟ୍ ହେଇଗଲା, ଆଉ ଧନ୍ୟବାଦ ଦେବି ମୁନ୍ ଟିଭି ମୁଭିଜ୍କୁ, ଆଉ ସ୍ପେଶାଲ୍ ଥ୍ୟାଙ୍କସ୍ କହିବି ମୋର ମାର୍ଥା ଭାଇ, ଟୁନା ଭାଇ କିଛି ଅଛନ୍ତି, ମୁଭି ଭଲ ହେଇଛି, ସମସ୍ତଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ସ୍ଟୋରିର କ'ଣ ଅଛି? ଷ୍ଟୋରି ଗୋଟେ ରିଭେଞ୍ଜଫୁଲ୍ ଷ୍ଟୋରି, ତା'ପରେ ଲଭ୍ ବି ଅଛି, ଇମୋସନ୍ ବି ଅଛି, ସବୁ ପ୍ରକାର।